ତେଣୁ ଏ ପ୍ରକାର ପରିସ୍ଥିତିରେ ଆମେ ଗୁରୁ ଦିବସକୁ କଳା ଦିବସ ରୂପେ ମଧ୍ୟ ପାଳନ କରିଥିଲୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। କିନ୍ତୁ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଏ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଖେଳକୁଦ ଆଉ ନାଚ ଗୀତରେ ମସଗୁଲ ଥିଲାବେଳେ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଗସ୍ତ କରୁଥିବା ବେଳେ, ଏ ରାଜ୍ୟର ପ୍ରତ୍ୟେକ ମହାବିଦ୍ୟାଳୟ ସମ୍ମୁଖରେ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ଆନ୍ଦୋଳନ ବୋଧହୁଏ ତାଙ୍କର ଦୃଷ୍ଟିଗୋଚର ହେଉନି। ଆନ୍ଦୋଳନ ନୂଆ ନୁହେଁ, ଆନ୍ଦୋଳନ ଜାରି ରହିଛି। ଅଧିକାର ଯାତ୍ରା 5 କାର୍ଯ୍ୟବନ୍ଦ ଆନ୍ଦୋଳନ ଓଡ଼ିଶାର ହଜାର ମହାବିଦ୍ୟାଳୟରେ ବର୍ତ୍ତମାନ ପେଣ୍ଡାଉନ୍ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲି ରହିଛି। ଲକ୍ଷ ଲକ୍ଷ ପିଲାଙ୍କର ପାଠପଢ଼ା, ପରୀକ୍ଷା ଖାତା ମୂଲ୍ୟାୟନ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ 28 ଦିନ ହେଲା ବନ୍ଦ ରହିଛି। ସରକାର ସମସ୍ୟା ସମାଧାନ ଦିଗରେ ନିଦାବିଷ୍ଣୁ ସାଜିବାର କାରଣ ଆମକୁ ତ ଜଣା ନାହିଁ, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଗୁରୁ ଏବଂ ଶିକ୍ଷା ପ୍ରତି ସମ୍ବେଦନଶୀଳ ବୋଲି ସାରା ରାଜ୍ୟରେ ପ୍ରଚାର କରୁଥିଲା ବେଳେ ଆଜି ଏହା ପ୍ରଶ୍ନବାଚୀରେ ପରିଣତ ହୋଇଛି। ବହୁତ ଥର ବହୁ ଉପାୟରେ, ଗଣତାନ୍ତ୍ରିକ ଉପାୟରେ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର ପ୍ରଚେଷ୍ଟା କରିଛୁ। 12 ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଆମର ଦାବି ସମ୍ବନ୍ଧିତ ଆଲୋଚନା କରିଛୁ। କିନ୍ତୁ ଅଗଷ୍ଟ 16 ତାରିଖରେ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖିଥିଲୁ ଯେ 2008ରୁ 18 ଜିଆଇ ପାଇଁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନାଟିଏ କଲେ ନାହିଁ। ସେଥିପାଇଁ ଆମେ ଆମ ମହାବିଦ୍ୟାଳୟର ଫାଟକ ସମ୍ମୁଖରେ 28 ଦିନ ହେଲା କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛୁ। ଏପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଦାବିଷ୍ଣୁ ସାଜି ଆମକୁ ନିମନ୍ତ୍ରଣଟିଏ ରଖିଲେ ନାହିଁ ଆଲୋଚନା କରିବା ପାଇଁ। ତେଣୁ ଏ ପ୍ରକାର ପରିସ୍ଥିତିରେ ଆମେ ଗୁରୁ ଦିବସକୁ କଳା ଦିବସ ରୂପେ ମଧ୍ୟ ପାଳନ କରିଥିଲୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। କିନ୍ତୁ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଏ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଖେଳକୁଦ ଆଉ ନାଚ ଗୀତରେ ମସଗୁଲ ଥିଲାବେଳେ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଗସ୍ତ କରୁଥିବା ବେଳେ, ଏ ରାଜ୍ୟର ପ୍ରତ୍ୟେକ ମହାବିଦ୍ୟାଳୟ ସମ୍ମୁଖରେ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ଆନ୍ଦୋଳନ ବୋଧହୁଏ ତାଙ୍କର ଦୃଷ୍ଟିଗୋଚର ହେଉନି। ତେଣୁ ଏ ପ୍ରକାର ସ୍ଥଳରେ ଆଜି ସଂଘ ସ୍ଥିର ନିଶ୍ଚିତ କରିଛି, 18 ତାରିଖ ଦିନ ଆମର ମୌସୁମୀ ଅଧିବେଶନ ଯେଉଁଦିନ ରହିବ ବିଧାନସଭାର, ସେଇଦିନଠାରୁ ମହାତ୍ମା ଗାନ୍ଧୀ ମାର୍ଗରେ ପୁଣି ଓସନାଲିଆ ଚିରାଚରିତ ଢଙ୍ଗରେ 2008ରୁ 18 ଜିଆଇ ପାଇଁ ଗୁରୁ ଗର୍ଜନ କରିବ ଏବଂ ସେ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗରେ ଏ ଆନ୍ଦୋଳନ ଜାରି ରହିବ ଏବଂ ମହାତ୍ମା ଗାନ୍ଧୀ ମାର୍ଗରୁ ଆମେ ମହାବିଦ୍ୟାଳୟକୁ ଫେରିବୁ ନାହିଁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଜିଆଇ 2008ରୁ 18 ନିମିତ୍ତ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ନ କରିଛନ୍ତି ବା ଆମ ସହିତ ଆଲୋଚନା ନ କରିଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ ରଖେ, ଦୟାକରି 2008ରୁ 18 ଅନୁଦାନ ନିମିତ୍ତ ସଂଘକୁ ଡାକି ଆଲୋଚନା କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।